ଗଧ ଏକ୍ସପୋର୍ଟ ଉତରୁ ଏଇଟା ଭିକାରୀ ଏକ୍ସପୋର୍ଟ ଚାଲିଛେ। ସାବଧାନ, ଦେଶକୁ ପଶି ପାରନ୍ତି ପାକିସ୍ତାନୀ ଭିକାରୀ। ଆତଙ୍କିସ୍ତାନର ନୂଆ ୱେପନ, ଟେରୋରିଷ୍ଟ ଗ୍ରୁପ, ସ୍ଲିପର ସେଲ, ସୁଇସାଇଡ୍ ସ୍କ୍ୱାଡ୍ ପରେ ଭିକାରୀ ଗ୍ୟାଙ୍ଗ। ପାକିସ୍ତାନରୁ ପୁଣି ଜନ୍ମ ନେଲା ଆତଙ୍କବାଦର ନୂଆ ପରିଭାଷା। ଏଥର ବିଶ୍ୱରେ ଆତଙ୍କ ଖେଳାଇବେ ପାକିସ୍ତାନର ଭିକାରୀ। ବିଶ୍ୱର ପାଞ୍ଚ ଦେଶର ଜେଲ୍ରେ ଚାଲିଛି ବଡ଼ ଡିଲ୍, ପାକିସ୍ତାନର ସାଂଘାତିକ ଷଡ଼ଯନ୍ତ୍ରର ଖୁଲାସା। ଭୋକେ ନାଇଁ ସମ୍ଭଳେଇ ପାରନ୍ ତ ଯାଇକରି ଭିକାରୀ ହେଇକରି ଦୁସରାରେ କ୍ରିମିନାଲ ହେଇକରି ଜେଲ୍ରେ ରହୁଛନ୍, କିନ୍ତୁ ଫିର୍ ବି ଟେରୋରିଜମ୍ କରିବେ କାଁ କରିକି। ଆମେ ଜୁଲଫିକର ଅଲି ଭୁଟ୍ଟୋର ଗୋଟେ ଡାଇଲଗ୍ ନାଇଁ ଭୁଲବାର କଥା, ସେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଆଉ ଭାରତ ତାର ପରମାଣୁ ପ୍ରଥମ ଇଏ ପୋଖରନରେ ଟେଷ୍ଟ ହେଲା ଯେନ୍ଟା ପୋଖରନ ୱାନ୍, ସେତ୍କି ବେଲେ ସେଭେଣ୍ଟିଜ୍ରେ ସେ କହିଥିଲେ ୱି ୱିଲ୍ ଇଟ୍ ଗ୍ରାସ୍ ବଟ୍ ୱି ୱିଲ୍ ଗୋ ନ୍ୟୁକ୍ଲିୟର। ତ ସେମାନେ ଘାସ ଖାଇକରି ବି ନ୍ୟୁକ୍ଲିୟର ହେବାକୁ ଚାହୁଁଛନ୍। ପାକିସ୍ତାନ ଗଣମାଧ୍ୟମରୁ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ସମଗ୍ର ବିଶ୍ୱରେ ଗିରଫ ହେଉଛନ୍ତି ଖାଲି ପାକିସ୍ତାନର ଭିକାରୀ। ଶହେ କି ଦୁଇଶହ ନୁହେଁ, ହଜାର ହଜାର ସଂଖ୍ୟାରେ ଭିକାରୀ ହୋଇଛନ୍ତି ଗିରଫ। ଆଉ ଆଶ୍ଚର୍ଯ୍ୟର କଥା ଏହା ଯେ ଗିରଫ ହୋଇଥିବା ଭିକାରୀମାନଙ୍କ ମଧ୍ୟରୁ 90% ହେଉଛନ୍ତି ପାକିସ୍ତାନୀ। ଇରାନ ଏବଂ ସାଉଦି ଆରବର ବିଭିନ୍ନ ଜେଲ୍ରେ ବହୁ ସଂଖ୍ୟାରେ ପାକିସ୍ତାନର ଏହି ଭିକାରୀମାନେ ଗିରଫ ହୋଇ ରହିଛନ୍ତି। ପିଲଗ୍ରିମ୍ସ ଭିସା ଦେଉଛନ୍, ମାନେ ତମେ ଇଏ ତୀର୍ଥ କରିଯିବ ସେ ଭିସାରେ ଏମାନେ ପଠେଇ ଦେଉଛନ୍। ବେସିକାଲି ତିନିଟା କଣ୍ଟ୍ରି ଏଥିରେ ସଫର କଲାନ, ସାଉଦି ଆରେବିଆ ଆଉ ଇରାକ ଆଉ ଇରାନ, ଇ ତିନିଟା କଣ୍ଟ୍ରିକେ ଏମାନେ ଯାଉଛନ୍ ମିଡ଼ିଲ ଇଷ୍ଟର। ଆଉ ସେନୁ ଧରା ପଡ଼ୁଛନ୍ ଶହେଟା ଧର 91% ପାକିସ୍ତାନୀ ଅଛନ୍ ସେ ଭିତରେ। ରିପୋର୍ଟ ଅନୁସାରେ ପ୍ରାୟ 30 ଲକ୍ଷ ପାକିସ୍ତାନୀ ଭିକାରୀ ସାଉଦି ଆରବରେ, ୟୁଏଇରେ 15 ଲକ୍ଷ ଏବଂ କାତାରରେ 2 ଲକ୍ଷ ପାକିସ୍ତାନୀ ଭିକାରୀ ରହିଛନ୍ତି। ସାଉଦି ଆରବ, ଇରାନ ଓ ଇରାକକୁ ହଜ୍ ତୀର୍ଥଯାତ୍ରା ପାଇଁ ଦିଆଯାଇଥିବା ଭିସାର ଦୁରୁପଯୋଗ ଅଧିକାଂଶ ପାକିସ୍ତାନୀ କରୁଛନ୍ତି। ଥରେ ସେମାନେ ସେଠାରେ ପହଞ୍ଚିବା ପରେ ଭିକ ମାଗିବା ଆରମ୍ଭ କରିଦେଉଛନ୍ତି। ଭିକ ମାଗିବା ଆଳରେ ପକେଟ୍ ମାର୍ ଓ ଗୁଣ୍ଡା ଗର୍ଦ୍ଦି କରି ଗିରଫ ହୋଇ ପରେ ଜେଲ୍ ଯାଉଛନ୍ତି ସେମାନେ, ଯାହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି। କାହିଁକିନା ଏହି ଦେଶର ଜେଲ୍ମାନଙ୍କରେ ଅନେକ ଆତଙ୍କବାଦୀ ବନ୍ଦୀ ରହିଛନ୍ତି, ଆଉ ଏବେ ପାକିସ୍ତାନର ଭିକାରୀମାନେ ବି ସେଠାରେ ପହଞ୍ଚିଗଲେଣି, ତାହା ବି ଏତେ ସଂଖ୍ୟାରେ। ଏଣୁ ଏହା ପଛରେ ପାକିସ୍ତାନ ଓ ଆଇସିଆଇର କିଛି ନୂଆ ପ୍ଲାନ୍ ଥାଇପାରେ ବୋଲି ଅନୁମାନ କରାଯାଉଛି। ଯେନ୍ମାନେ ପାକିସ୍ତାନ ଜିନ୍ଦାବାଦ କହୁଛନ୍ ନା, ସେମାନଙ୍କୁ କହିବାର କଥା ତମେ ଯ ଭିକାରୀ ଭିସାରେ ଆଉ ସେ ଫାଲେ ଦେଖ କାଣ ପାକିସ୍ତାନର ହାଲତ ଥାଏ। 400 ଟଙ୍କା ଅଟା ତ ଗୋଟିଏ, ତାଙ୍କର ପ୍ରୋଗ୍ରେସ କିଛି ନାଇଁନ। G20 ସେମାନେ ହଜାରେ ବର୍ଷ ତକ ବି ଆମର ବାଗି ଇଣ୍ଡିଆ ଯେନ୍ତା ସକ୍ସେସରେ କଲେ କରି ନାଇଁ ପାରନ୍, କିଛି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବି ନାଇଁନ। ତେବେ ଏହା ଆତଙ୍କବାଦର ନୂଆ ଫଣ୍ଡା ନା ଆର୍ଥିକ ଚାପ, ତାହା ତ ଏବେ କହିବା ମୁସ୍କିଲ, କିନ୍ତୁ ପାକିସ୍ତାନର ପରିସ୍ଥିତି ଏବେ ଅତି ଦୟନୀୟ ହୋଇସାରିଲାଣି। ବିଶ୍ୱବ୍ୟାଙ୍କର ରିପୋର୍ଟ କହୁଛି ପାକିସ୍ତାନରେ ଏବେ ଦରିଦ୍ର ବୃଦ୍ଧି ପାଇ 39.4% ଛୁଇଁଲାଣି। ଦେଶର 1,25,000 ଅଧିକ ଲୋକ ଦରିଦ୍ର ସୀମାରେଖା ତଳେ, ଆଉ ଏବେ ଦେଶ ଛାଡ଼ି ଯାଉଥିବା ନିଜ ଭିକାରୀମାନଙ୍କ ପାଇଁ ପୁଣି ଥରେ ବିଶ୍ୱ ଦରବାରରେ ଲଜ୍ଜିତ ହୋଇଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।